ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା ପଡ଼ିଲା 145 ଟଙ୍କା। ଭୁବନେଶ୍ୱରରେ ଦର ହେଲା 895.50 ଟଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ଖବରଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରନ୍ଧନ ଗ୍ୟାସ LPGର ସିଲିଣ୍ଡର ପିଛା ମୂଲ୍ୟରେ ଆଜି ବୁଧବାର 144.50 ଟଙ୍କା ବୃଦ୍ଧି ଘଟାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 14.2 କିଲୋ ଓଜନ ବିଶିଷ୍ଟ LPG ସିଲିଣ୍ଡରର ମୂଲ୍ୟ ଥିଲା 714 ଟଙ୍କା, କିନ୍ତୁ ବର୍ତ୍ତମାନ ମୂଲ୍ୟ ବୃଦ୍ଧି ପରେ ମୂଲ୍ୟ ହେଉଛି ବର୍ତ୍ତମାନ 858.50 ଟଙ୍କା। ଚଳିତ ବର୍ଷ ଜାନୁଆରୀରୁ LPG ସିଲିଣ୍ଡରର ମୂଲ୍ୟରେ ବୃଦ୍ଧି ଘଟିନଥିବା ବେଳେ ଏହା ଚଳିତ ବର୍ଷର ପ୍ରଥମ ମୂଲ୍ୟ ବୃଦ୍ଧି ଜଣାପଡ଼ିଛି। 2014 ଜାନୁଆରୀ ପରେ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି କ୍ଷେତ୍ରରେ ଏହା ସର୍ବାଧିକ ରହିଥିବା ଜାଣିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ 2014 ଜାନୁଆରୀରେ କେନ୍ଦ୍ର ସରକାର LPG ସିଲିଣ୍ଡର ପିଛା ମୂଲ୍ୟରେ 220 ଟଙ୍କା ବୃଦ୍ଧି ଘଟାଇଥିଲେ, ଯାହାକି LPG ସିଲିଣ୍ଡରର ପିଛା ମୂଲ୍ୟରେ ସର୍ବାଧିକ ବୃଦ୍ଧି ଥିଲା। ଆନ୍ତର୍ଜାତିକ ସ୍ତରରେ ଘଟିଥିବା ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତରେ LPG ସିଲିଣ୍ଡରର ମୂଲ୍ୟ ବଢ଼ିଥିବା ଜଣାପଡ଼ିଛି। ତେବେ ଭାରତରେ LPG ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିବା ପାଇଁ ସରକାର ବାଧ୍ୟ ହୋଇଥିବା କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ସରକାର ଗ୍ରାହକମାନଙ୍କ ପାଇଁ ସବସିଡ଼ ମୂଲ୍ୟରେ ବୃଦ୍ଧି ଘଟାଇଛନ୍ତି। ପୂର୍ବରୁ ଗ୍ରାହକମାନେ LPG ସିଲିଣ୍ଡର ପିଛା 153.86 ଟଙ୍କାର ସବସିଡ଼ ପାଉଥିବା ବେଳେ ଏବେ ସରକାର ତାହାକୁ 291.48 ପଇସାକୁ ବୃଦ୍ଧି କରିଦେଇଛନ୍ତି। ଏହି ଜଣେ ଗ୍ରାହକ ବର୍ଷକୁ 12 ସବସିଡ଼ ଯୁକ୍ତ LPG ସିଲିଣ୍ଡର ପାଇପାରିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନେ 147.86 ଟଙ୍କାର ସବସିଡ଼ ପାଉଥିବା ବେଳେ ଏବେ ତାହା 312.48 ପଇସାକୁ ବୃଦ୍ଧି ପାଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଭୁବନେଶ୍ୱରରେ ଏବେ 14.2 କିଲୋ ଓଜନର ବିଶିଷ୍ଟ LPG ସିଲିଣ୍ଡର ପିଛା ମୂଲ୍ୟ ରହିଛି 895.50 ଟଙ୍କା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଜିଠାରୁ ହିଁ ଏହି ରେଟ୍ ଲାଗୁ ହୋଇଛି ଏବଂ ଏନେଇ ବର୍ତ୍ତମାନ ସବୁଆଡ଼େ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ତେବେ ଆପଣ ଏନେଇ କ'ଣ କହିବେ ବା ଆପଣଙ୍କ ମତାମତ କ'ଣ ରଖିବେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ।